ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ କୁଆଡ଼େ ଗୋଟେ ଯାଉଥିଲୁ। ଆଜ୍ଞା ହଁ, ଆମେ ଯାଉଥିଲୁ ଫତେଗଡ଼ ରାମ ମନ୍ଦିର। ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଏତେ ଭିଡ଼, ଭଗବାନ, ମୁଁ ଆପଣଙ୍କୁ କ'ଣ ହିଁ କହିପାରିବି। ଏତେ ଭିଡ଼ ନୂଆବର୍ଷ ପାଇଁ ଥିଲା ନା, ଆମେ ତ ଭାବିଲୁ କି ଦର୍ଶନ କରିପାରିବୁ କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ କଷ୍ଟରେ, କେତେ ଲାଇନରେ ଠିଆ ହେଇକି ଦର୍ଶନ କରୁଛୁ। ତାର ଏତେ ସୁନ୍ଦର ନଜାରା, ହାଏ, ସେଠି ତ ଆସିବାକୁ ହିଁ ଇଚ୍ଛା ହଉନଥିଲା। ତାପରେ ଆମେ ପୁଣି ବାହାରି ଯାଇଥିଲୁ ଆମର ସେକେଣ୍ଡ ଡେଷ୍ଟିନେସନକୁ। ଠାକୁରଙ୍କୁ ଭଲରେ ଭଲରେ ଆମେ ସେଠି ଦର୍ଶନ କରିଦେଲୁ। ଭିଡ଼ ଥିଲା ସତ, କିନ୍ତୁ ବହୁତ ଭଲରେ ଦର୍ଶନ କରିଥିଲୁ। ତାପରେ ଆମେ ଏଠି ପହଞ୍ଚିଗଲୁ ମୁଣ୍ଡିଆ ହନୁମାନ, ମଦ୍ରାଜପୁର। ଏତେ ସୁନ୍ଦର ଜାଗା ନା ସାଙ୍ଗମାନେ, ଆପଣ ଫଟୋ ଭିଡ଼ିଓ କରିବେ ଆଉ ବହୁତ ସାରା ଜିନିଷ ସେଠି ଶିଖିପାରିବେ। ଛୋଟ ପିଲାମାନଙ୍କୁ ସେଇଠିକି ନେଇକି ଯାଆନ୍ତୁ। ପୌରାଣିକ କଥା ସେମାନେ ଜାଣିନଥିବେ ଯଦି, ସେଠି ଚିତ୍ର ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର କଥା ସେଠି ଶିଖା ହେଇଛି ନା, ଆପଣମାନେ ସତରେ ସେ ଜାଗାକୁ ଥରେ ଗଲେ ନା ଆଉ ଦ୍ୱିତୀୟ ଥର ଯିବାକୁ ଇଚ୍ଛା କରିବେ। ମୋତେ ତ ସେ ଜାଗାରୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଜାଗା। ଏଠି ମାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଥିଲା, ଯେମିତିକି ପୌରାଣିକ କଥାର ମୂର୍ତ୍ତି ସବୁ ହେଇଥିଲା, ଯେମିତିକି ଆମର ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ ହେଇଥିଲା, ତାର ପ୍ରତିଛବି ହେଇଥିଲା। ତାପରେ କାଳିୟ ଦଳନର ପ୍ରତିଛବି ହେଇଥିଲା। ଏଠି ଆମେ ଠାକୁରଙ୍କୁ ବି ଦର୍ଶନ କରିଦେଇଛୁ। ଏଇଠି ମା ଅମ୍ବେଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟି ହେଇଥିଲା। ଏତେ ସୁନ୍ଦର ଲାଗୁଥିଲେ ନା ମା। ମୁଁ ଆପଣଙ୍କୁ କହିଥିଲି ନା ଟିକେ ପୂର୍ବରୁ, କାଳିୟ ଦଳନର ପ୍ରତିଛବି ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଛୁଆମାନେ ସତରେ ଜାଣିନଥିବେ ଏବଂ ସେମାନଙ୍କୁ କହିବାଠୁ ଅଧିକ ତାଙ୍କୁ ଦେଖେଇବା ନେଇକି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମକୁ ଏଠି ୟା ପରେ ଭୋକ ଲାଗିଯାଇଥିଲା ଏବଂ ଆମେ ଆସିକି ଗୋଟେ ଢାବାରେ ପହଞ୍ଚି ଯାଇଥିଲୁ, କୃଷ୍ଣା ଢାବା। ତାପରେ ଆମର ଏଠି ଖାଇବା ବି ପଳେଇ ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଦେଶୀ ଷ୍ଟାଇଲରେ ପତ୍ରରେ ଖାଇବା ଦେଇଛନ୍ତି। ତାପରେ ଆମେ ଦୁଇ ଭଉଣୀ ଏଠି ଟିକେ ଷ୍ଟାଇଲ୍ ମାରିକି ଟିକେ ହସା ହସି ହେଇଯାଉଛୁ। ତାପରେ ତ ଆମେ ପୁଣି ଲୋଡ଼୍ ହେଇକି ଚାଲିଲୁ ଆମ ଗାଡ଼ିରେ ଥାର୍ଡ଼ ଡେଷ୍ଟିନେସନକୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରହିଲେ ହିଁ ଜାଣିପାରିବେ। ତ ମୁଁ ଆପଣଙ୍କୁ କୁଆଡ଼େ ଯାଉଛି, କ'ଣ କରୁଛି, ନେକ୍ସଟ ଭିଡ଼ିଓରେ ଜଣେଇବି। ରହିଲି।